ସୁପ୍ରଭାତ। ଓମ୍ ସାଇରାମ। ବାବା କହୁଛନ୍ତି, ଅନ୍ୟ କାହାରି ସହିତ ନିଜର ତୁଳନା କର ନାହିଁ। କିଏ କ'ଣ କରୁଛି, କିଏ କେତେ ପର୍ଯ୍ୟନ୍ତ ଆସି ପହଞ୍ଚିଛି, କିଏ କ'ଣ କରୁନାହିଁ, ଆଉ ତୁମେ କ'ଣ ଅଛ, ଏହା ତୁଳନା କରିବ ନାହିଁ ନିଜକୁ। ଏହିସବୁ ଭାବି ପରେଶାନ ହୁଅନି। ଜାଣିଛି, ସବୁଠୁ ବେଶୀ ଜୀବନରେ ତୁମକୁ ହିଁ ପରେଶାନୀ ମିଳିଛି। ଏହିସବୁ କଥା ଭାବି ତୁମେ ପରେଶାନ ଅଛ। କିଛି ଲୋକ ସରଳ ଜୀବନଯାପନ କରୁଛନ୍ତି, କିନ୍ତୁ ତୁମ ସହିତ ଏମିତି କାହିଁକି ହୋଇନି ବା ହେଉନାହିଁ? ଆଜି ଏହି ସନ୍ଦେଶ ତୁମ ପାଖକୁ ପହଞ୍ଚିଛି। କାହିଁକି ଶୁଣୁଛ ଏହି ସନ୍ଦେଶ? କାହିଁକି ତୁମେ ମୋ ନିକଟତର, ଆଉ ତୁମେ ମୋ କଥାକୁ ଶୁଣିବାକୁ ଚାହୁଁଛ? ତ ଆଜି ମୁଁ ତୁମକୁ କହୁଛି, ଯେତେବେଳେ ଲୋକ ମୋ ସହିତ ଜଡ଼ିତ ହୁଅନ୍ତି, ସେତେବେଳେ ମୁଁ ମୋର ଭକ୍ତର ହାତ ଧରି ଦିଏ। ମୁଁ ତ ଛାଡ଼େ ନାହିଁ, କିନ୍ତୁ ପରୀକ୍ଷା ନିହାତି ନିଏ। ଆଉ ଯେ ଜୀବନର ପରୀକ୍ଷା ଚାଲିଛି, ତାଙ୍କ ସହିତ ବି ମୁଁ ରହିଥାଏ। କାହିଁକିନା ସେହି ପରୀକ୍ଷାରୁ ତାଙ୍କୁ ବାହାରକୁ ଆଣିବା ମୋର ଦାୟିତ୍ୱ। ଯେତେ ବି ପରେଶାନୀ ତୁ ମୋ ଜୀବନରେ ଦେଖିଛ, ଆଉ ସେଥିରୁ ବାହାରକୁ ବି ବାହାରିଛ। ଛୋଟ ବଡ଼ ଘର, ପିଲା, ପରିବାରର ସବୁ ଦାୟିତ୍ୱ ଥାଇକି ବି ତୁମ ମୁହଁରେ ସ୍ମିତ ହାସ୍ୟ ନେଇ ଆଗକୁ ବଢ଼ିଛ। ଜୀବନରେ ଏମିତି ହିଁ ବହୁତ କିଛି ସଂଘର୍ଷ କରିଛ, କିନ୍ତୁ ଆଜି ଏହି ସ୍ଥାନରେ ପହଞ୍ଚି ଅଟକି ଗଲ କାହିଁକି? ତୁମକୁ କ'ଣ ଲାଗୁଛି ବର୍ତ୍ତମାନ ଆଉ କିଛି ହେବ ନାହିଁ? ବର୍ତ୍ତମାନ ତ ନୂଆ ପ୍ରାରମ୍ଭ ହୋଇଛି। ତୁମ ଜୀବନରେ ଯେତେବେଳେ ବହୁତ ବଡ଼ ପରିବର୍ତ୍ତନ ଆସେ, ତ ପରେଶାନୀ ବି ସେତିକି ବଡ଼ ଦେଖାଯାଏ। ଯାହା ତୁମକୁ ଲାଗୁଛି ଏହି ପରେଶାନୀ ତୁମ ଜୀବନରୁ କେବେ ଯିବ? ଯଦି ଆସିଛି, ଯିବ କି ଯିବନି? ମୁଁ କହୁଛି, ସବୁ ଯିବ। ଯେତେବେଳେ ବଡ଼ ବଡ଼ ପରେଶାନୀ ତୁମ ଜୀବନରୁ ଚାଲିଗଲା, ତ ଏହା କ'ଣ? ସବୁ ଠିକ୍ ହେବ। ଘରର ମହଲକୁ ଠିକ୍ ରଖ, ଠିକ୍ ସମୟରେ ପ୍ରତ୍ୟେକ କାମ କର। ଆଉ ଯେ ନିଜର ଚିନ୍ତାଧାରା, ନିଜର ବିଚାରରୁ ଏତେ ନକାରାତ୍ମକ କଥାକୁ ନେଇ ବସିଥାଅ ଆଉ ଭାବୁଥାଅ, ଆଉ ନିଜ କାମ ବି ଡେରିରେ ହୋଇଥାଏ। ଜାଣିଛି, କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ ତୁମ ଭିତରେ ଅସ୍ଥିର ବହୁତ ଅଛି। କିଛି ବୁଝିପାରୁନାହଁ କ'ଣ କରିବ ଆଉ କ'ଣ କରିବ ନାହିଁ। ସନ୍ତାନ, ନିଜକୁ ବ୍ୟସ୍ତ ରଖିବାକୁ ଶିଖ। ଯେତେବେଳେ ନିଜକୁ ବ୍ୟସ୍ତ ରଖିବ, ତୁମ ଅକାରଣର ପ୍ରଶ୍ନ ମନରେ ଚାଲିଥାଏ, ତାହା ହେବ ନାହିଁ। ଆଉ ଯାହା ତୁମେ ଭାବୁଛ, ତାଠୁ ବି ଭଲ ଦେବା ପାଇଁ ବସିଛି ଏହିଠାରେ। ବାସ୍ ଟିକେ ଧୈର୍ଯ୍ୟ ରଖ। ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛ, ଆଉ କିଛି ଦିନ ପାଇଁ ଧୈର୍ଯ୍ୟ ରଖ। ସବୁ ଭଲ ହେବ। ଆଉ ଯାହା ବି ଭାବି ରଖିଛ ଯେ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରିବ ନା ନାହିଁ, ତୁମର ଲକ୍ଷ୍ୟ କେଉଁଠି ପର୍ଯ୍ୟନ୍ତ ଅଛି ତାହା ମୁଁ ଜାଣିଛି। ଆଉ ତୁମ ହାତ ଧରି ସେହିଠାରୁକୁ ନେଇ ଯାଉଛି। ତୁମେ ଚାଲୁଥାଅ, ତଳକୁ ଦେଖନି। ରାସ୍ତା ଯେମିତି ବି ଥାଉ, ତୁମେ ମୋ ହାତ ଧରିଛ ନା। ଆଗକୁ ମୁଁ ପହଞ୍ଚେଇବି, ଆଉ ତୁମ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇଯାଉଛି। ଜାଣିଛି, ରାସ୍ତାରେ ବହୁତ ପରେଶାନୀ ଅଛି, କିନ୍ତୁ ପଡ଼ିବାକୁ ଦେବିନି। ହାତ ଧରିକି ରହିଛି। ତୁମେ ମୋ ଉପରେ ବିଶ୍ୱାସ ରଖ। ଆଉ ଏହା ଭାବନି ଯେ ଏମିତି ହିଁ ଏହି ସନ୍ଦେଶ ତୁମ ପାଖକୁ ଆସିଛି। ସନ୍ଦେଶ କାହା ମାଧ୍ୟମରେ ବି ତୁମ ପାଖକୁ ଆସିଥାଏ।
ଆଜି ତୁମେ ଯେଉଁ ଭୋଗ ଲଗେଇଛ ମୋତେ ବହୁତ ପସନ୍ଦ, ଆଉ ମୁଁ ସ୍ୱାଦ ଭରି ଖାଇଲି। ମୁଁ ତୁମକୁ ଆଶୀର୍ବାଦ କରୁଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।